ଗୁଡ଼୍ ମର୍ଣ୍ଣିଂ ଷ୍ଟୁଡ଼େଣ୍ଟସ୍ ଆଜି ଆମେ ଚତୁର୍ଥ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟ ବହିର ପାଠ ନମ୍ବର ଏଗାର ପିଆଜ ପାଠର ଅବଶିଷ୍ଟାଂଶ ପ୍ରଶ୍ନ ଉତ୍ତରକୁ ଆଜି ଆମେ ଆଲୋଚନା କରିବା ହେଲା ତାହେଲେ ଆରମ୍ଭ କରିବା ଦେଖ ଯେପରି ଅନ୍ୟ ରୂପରୁ ହୋଇଛି ରୂପାନ୍ତର ସେହିପରି କ'ଣ ହେବ ଲେଖ ଦେଖ ଅନ୍ୟ ରୂପରୁ କ'ଣ ହେବ ସଂକ୍ଷିପ୍ତ କରି ଲେଖିଲା ଆମେ ରୂପାନ୍ତର ତାପରେ ଅନ୍ୟ ଗ୍ରାମ କ'ଣ ହେବ ଗ୍ରାମାନ୍ତର তাপরে অন্য দেশ কণ হব দেশা অন্য স্থান কে হব স্থানা তাপরে লেখ নম্বর পাঁচ অংশুঘাত ইহা এণত কেউ ঋতুে অধিক অনুভূত হয়ে থাকে বিচার অংশুঘাত কহিলে সাধারণত অত্যধিক খরার বুলবাদা আমার দেহর জলীয় অংশ ক্ষতিকারক হয়ে থাকে এবং আমি হালিয়া লাগি থাকে এবং এই হালিয়া লাগার দ্বারা আমি ମୂର୍ଚ୍ଛା ହୋଇଯାଇଥାଉ ଏବଂ ଶରୀରର ସମସ୍ତ ଜଳୀୟ ଅଂଶ କ୍ଷୀଣ ହୋଇଥାଏ ଏହାକୁ ଆମେ ଅଂଶୁଘାତ କହିଥାଉ ଏହା ସାଧାରଣତଃ ମୁଖ୍ୟତଃ ଗ୍ରୀଷ୍ମ ଋତୁରେ ଅନୁଭୂତ ହୋଇଥାଏ ଏହା ସାଧାରଣତଃ ଖରା ମାସରେ ବେଶୀ ପରିମାଣରେ ଦେଖିବାକୁ ମିଳିଥାଏ ତାପରେ ଦେଖ ପାଠରୁ ଉପଯୁକ୍ତ ଶବ୍ଦ ଆଣି ଖାଲି ଘର ପୂରଣ ପିଆଜରେ ଡେକ୍ସ ଡେସ୍କ ଡେସ୍କ ନାମକ ତିନୋଟି କାର୍ଯ୍ୟକାରୀ ତତ୍ତ୍ୱ ଥାଏ ପିଆଜରେ ସିଲାପ୍ରିକିନ୍ ସିଲମରିନ୍ এন চিলানাইন নামক তিনোটি কাৰ্যকাৰী তত্ব থাকে বথৰ ফুলস্থান পিজৰ বথৰ ফুলস্থান পিঁয়াজৰ প্ৰলেপ দিয়া গলে উপশম হৈ মূত্ৰক পৰিশোধন কৰি থাকে অ বুককু সুস্থ ৰখি থাকে হ'লে এই মূত্ৰক পৰিশোধন কৰি থাকে অথ ৰ ৰখি থাকে তাৰপৰা দেখ ঘ নম্বৰ থা জলবায়ু ও বালিযা মাটি এই পেঁয়াজ গছ ভাল বড়ি থাকে থা জলবায়ু ও বালিযা মাটি পিয়াজ গোটি ডিবিজ স উদ্ভিদ অটে